আজি ଆମ ବାସୁଦେବପୁର ଦୋଳ ମହୋତ୍ସବକୁ କିଏ ଆସିଲା ଜାଣନ୍ତୁ ସାଙ୍ଗମାନେ? ଜୟ ଶ୍ରୀରାମ ସାଙ୍ଗମାନେ, ନିତ୍ୟପୁଞ୍ଜ ବ୍ଲଗକୁ ସ୍ୱାଗତମ। ଆଜି ଆମ ବାସୁଦେବପୁର ମେଳା ସପ୍ତମ ଦିନରେ ମୁଁ ପଳେଇ ଆସିଥିଲି ଦୋକାନ ନେଇକି ବାସୁଦେବପୁରକୁ। ଆଉ ଦୋକାନ ଖୋଲି ସାରିଲା ପରେ ସାଙ୍ଗେ ସାଙ୍ଗେ ବେପାର ହେଇଯାଇଥିଲା। ଆଉ ଆଜି ଜଲ୍ଦି ଜଲ୍ଦି ବେପାର ହଉଥିଲା। ହଁ ଗାଇସ୍, ଗୋଟେ କୁନି ଛୁଆ ମା ପାଇଁ ଗୋଟେ ଗୀତ ଗାଇଲା, ଏତେ ସୁନ୍ଦର ମତେ ଭଲ ଲାଗିଲା କି ମୁଁ ତାକୁ 10 ଟଙ୍କା ଗୋଟେ ପୁରସ୍କାର କରିଥିଲି। ଆଉ ସେ କୁନି ଛୁଆ ଗୀତ ଗାଇଲା କେମିତି ହେଇଛି ମତେ ଟିକେ କମେଣ୍ଟ କରି କହିବେ ତ। ଶୁଣନ୍ତୁ ସେ ଗୀତଟା କେମିତି ଲାଗୁଛି। ଗୀତ ତମେ ଗାଇଲ, ଗୀତକୁ କିନ୍ତୁ ସେମାନେ ଦେଇଛନ୍ତି 10 ଟଙ୍କା। ଆଉ ସେ ଛୁଆ ଗୀତ ଗାଇ ସାରିଲା ପରେ ମୁଁ ପଳେଇ ଆସିଲି ଦୋକାନକୁ ଆସିଲା ପରେ କିଛି ସମୟ ପରେ ଆମ ପ୍ରିୟ ସିମରନ ଦିଦି ପଳେଇ ଆସିଲା ଆମ ବାସୁଦେବପୁର ପଡିଆକୁ। ଆଉ ସିମରନ ଦିଦି ଆସିଲା ପରେ କିଛି ଲୋକ ମଜାମସ୍ତି କରିଥିଲେ, ତା ଭିତରେ ମୁଁ ବି ଦୋକାନ ଛାଡି ପଳେଇ ଆସିଥିଲି, ମଜାମସ୍ତି କରିଥିଲି ଟିକେ। ଆଉ ଆମ ସିମରନ ଦିଦିକୁ କିଏ କିଏ ଦେଖିବା ପାଇଁ ଆସିଲା ଆମ ବାସୁଦେବପୁରକୁ ମତେ ଟିକେ କମେଣ୍ଟ କରି କହିବେ ତ। ଆଉ ଆମ ସିମରନ ଦିଦି ଆମ ବାସୁଦେବପୁରରେ କେମିତି କଣ ମଜାମସ୍ତି କଲେ ଟିକେ ଦେଖନ୍ତୁ। କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। କଳାକୁ କରିଛି ଜୀବନ ମୋହର, ମଞ୍ଚକୁ କରିଛି ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମାନଙ୍କ ପ୍ରେମରେ ଭରା ଏ ଜୀବନର ପ୍ରତିଟି ରକ୍ତବିନ୍ଦୁ। Thank you so much. ଆଚ୍ଛା ଏବେ ଡାନ୍ସ କରିବା। ଆଉ ହଁ ମୁଁ ବି ଟିକେ ଡ୍ୟାନ୍ସ ଦେଖିକି ପଳେଇ ଆସିଥିଲି ଦୋକାନକୁ, କାହିଁକି ନା ମତେ ବି ମୋ ବେପାର କରିବାର ଥିଲା। ଆଉ ହଁ ମୁଁ ବୁଧବାର ଦିନ ଦୋକାନ ଦେବି ଏମ୍ ବଜାର ଆଗରେ। ଆଉ ସମସ୍ତେ ଆସିବ ମେଳା ମିଠି ଖାଇବା ପାଇଁ। ଆଉ ମୁଁ ମେଳା ମିଠି କେତେ କିଲୋ ନେଇଯିବି ମତେ ଟିକେ କହିବ। ଯଦି ଭିଡିଓ ଭଲ ଲାଗୁଛି ତାହେଲେ ମତେ ଟିକେ ସବସ୍କ୍ରାଇବ କରିଦିଅ। ଆଉ ଯେଉଁମାନେ ଇନଷ୍ଟାରେ ଭିଡିଓ ଦେଖୁଛ, ମୋ ୟୁଟ୍ୟୁବର ନାଁ ହେଲା ନିତ୍ୟପୁଞ୍ଜ ବ୍ଲଗ, ମତେ ଟିକେ ସବସ୍କ୍ରାଇବ କରିଦିଅ, ସପୋର୍ଟ କର। ରହୁଛି ନମସ୍କାର, ଜୟ ଜଗନ୍ନାଥ।